ଆସନ୍ତା ଚବିଶରେ ନିଆଳିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏନେଇ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି। ଯେ ଭାରତୀୟ ଜନତା ପାର୍ଟିର 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଆଜି ରୋଡ୍ ଶୋ କରୁଛନ୍ତି ରାଜ୍ୟ ବିଜେପିର ଯିଏ ରହିଛନ୍ତି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି ଆଜି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ଅର୍ଗସକୁ ସ୍ୱାଗତ। ଆଜି ଆପଣ ଦେଖୁଛନ୍ତି ନିଆଳିରେ ଭବ୍ୟ ରୋଡ୍ ଶୋ, କ'ଣ ମେସେଜ୍ ଯାଉଛି ଏଠୁ? ନିଶ୍ଚିତ ରୂପେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ଦୀର୍ଘ ଦିନ ଧରି ଏ ବିଜେଡ଼ି ଶାସନରେ ଯେଉଁଭଳି ଭାବରେ ହରିଲୁଟ୍ ହୋଇଛି, ମୋଦି ପଠାଉଥିବା ଅର୍ଥ ଲୋକଙ୍କ ପାଖରେ ବାଟମାରଣା ହୋଇଛି, ତାର ପ୍ରତିବାଦରେ ଅନେକ ସଂଘର୍ଷ କରିଛନ୍ତି। ସେ ସଂଘର୍ଷ କରିଥିବା ଫଳରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଭଳି ରୂପେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଲେ ସିଧାସଳଖ ଭାବରେ ମୋଦି ପଠାଉଥିବା ଅର୍ଥ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦୃଷ୍ଟିରୁ ଉତ୍ସାହିତ ଅଛନ୍ତି ଏବଂ ଏଭଳି ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳ ଏଠି ଲଗାତାର ଶାସନରେ ଅଛି, ଆପଣଙ୍କୁ ଲାଗୁଛି ଏଥରକ ଭାରତୀୟ ଜନତା ପାର୍ଟି ଏଇଠି ହାଟ୍ରିକ୍ ମାରିବ, ଖାତା ଖୋଲିବ? ଭାରତୀୟ ଜନତା ପାର୍ଟିର ନିଆଳି ନିର୍ବାଚନ ମଣ୍ଡଳୀରେ ଜନ ଆଶୀର୍ବାଦ ଅଛି, ଲୋକ ଅଛି। ତା'ର ନେତା ଛବି ମଲ୍ଲିକଙ୍କୁ ଗତ ସାଧାରଣ ନିର୍ବାଚନରେ 60,000 ଅଧିକା ଭୋଟ୍ ଦେଇଛନ୍ତି। ତ ଭାରତୀୟ ଜନତା ପାର୍ଟିର ଏବଂ ନେତାଙ୍କର ନୈତିକ ଦାୟିତ୍ୱ ଲୋକଙ୍କ ହକ୍ ପାଇଁ ଲଢ଼ିବା। ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ ଲଢ଼ୁଛି। ଅତି ଅଳ୍ପ ଭୋଟ୍ରେ ଆର୍ଥର ବିଧାନସଭା ନିର୍ବାଚନରେ ହାରିଯାଇଥିଲା, ସେ ଯେଉଁ ଲୋକମାନଙ୍କର ସମ୍ବେଦନଶୀଳତା ଅଛି, ଲୋକମାନଙ୍କର ଆଶୀର୍ବାଦ ଅଛି, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେଇଟା ପ୍ରତିଫଳିତ ହେବ ଆପଣଙ୍କୁ ଲାଗୁଛି? ନିଶ୍ଚିତ ରୂପେ ପ୍ରତିଫଳିତ ହେବ। ଲୋକ ଜାଣିଛନ୍ତି କିଏ କ'ଣ, ଲୋକ ଜାଣିଛନ୍ତି କେଉଁଭଳି ଭାବରେ ଲୋକଙ୍କୁ ପ୍ରତାରଣା କରିଛନ୍ତି ବିଜୁ ଜନତା ଦଳର ନେତାମାନେ, ଯେଉଁଭଳି ଭାବରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ବ୍ୟାପକ ପଇସା ମୋଦି ପଞ୍ଚାୟତକୁ ସିଧାସଳଖ ଭାବେ ପଠାଇଲେ। କିନ୍ତୁ ସେଇ ଯେଠି ପ୍ରଶାସନ ଭୁବନେଶ୍ୱରରୁ ପଲ୍ଲୀସଭା ଉଠାଇଦେଲେ, ଗ୍ରାମସଭାକୁ ଉଠାଇଦେଲେ, ଯାହାଫଳରେ ସେ ୱାର୍ଡ଼ର ଗାଁର ଲୋକଟି ଯିଏ କେଉଁ କାମ ହେବ ଏବଂ ସେ କାମକୁ କିଏ କରିବ ନିଷ୍ପତ୍ତି ନେଇଥାନ୍ତେ। ଉଠାଇଦେଲା ଫଳରେ ସେଇ ବ୍ଲକର ଠିକାଦାର ପାଲଟିଗଲେ ଏବଂ ହାତ ଗଣତି ଲୋକ ପଞ୍ଚାୟତର ଆଉ ଗାଁର ବିଜୁ ଜନତା ଦଳର ସମର୍ଥକ ସେମାନେ ଏ ଅର୍ଥକୁ ଲୁଟି ନେଲେ। ଅର୍ଥାତ୍ ଗାଁର ଲୋକ ଜନମତ ଭାରତୀୟ ଜନତା ପାର୍ଟି ସହିତ ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ କି ମୋ ଗୁହାଳ ଯୋଜନା କଥା ହେଉ, ଏନ୍ଆର୍ଜିଏସ୍ର କାମ କଥା ହେଉ, ଯେଉଁ ଘୋଟାଲା ହୋଇଛି ତା ବିରୁଦ୍ଧରେ ଜନମତ ଅଛି। ନିଶ୍ଚିତ ରୂପେ ସେ ଜନମତ ପ୍ରତିଫଳିତ ହେବ ଭୋଟ୍ରେ। ଆପଣ ଦେଖିବେ ନିଆଳି ଅଞ୍ଚଳରେ ବିଜୁ ଜନତା ଦଳ ଏଠି ଲଗାତାର ଶାସନରେ ଅଛି ଏବଂ ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି ନିଆଳିରେ ଦିନକୁ ଦିନ ବୃଦ୍ଧି ପାଉଛି, ଭାରତୀୟ ଜନତା ପାର୍ଟି ଲୋକଙ୍କ ପ୍ରସଙ୍ଗ ଉଠାଉଛି, ତାପରେ ବି ଭାରତୀୟ ଜନତା ପାର୍ଟି ଅଳ୍ପ ଭୋଟ୍ରେ ହାରିଯାଉଛି, ଶାସନ କ୍ଷମତାକୁ ଆସିପାରୁନି, କ'ଣ କହିବି? ଏଇ ଗଣତନ୍ତ୍ରରେ ତ ଜନତା ମାଲିକ, ଆମେ ନମ୍ରତାର ସହ ଜନତାଙ୍କ ମତକୁ ଗ୍ରହଣ କରୁଛୁ, କିନ୍ତୁ ଯେଉଁ ଲୋକ ଆମ ସହିତ ରହୁଛନ୍ତି ତାଙ୍କ ପାଇଁ ଆମେ ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରୁଛୁ। ତ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ନିଆଳିର ହକ୍ ପାଇଁ, ଲୋକଙ୍କ ହକ୍ ପାଇଁ ନିଶ୍ଚୟ ଲଢ଼େଇ କରିବ। ଦେଖିବେ ସମୀର ମହାନ୍ତିଙ୍କ ପାଇଁ ନିଆଳି ନୂଆ ନୁହେଁ, ପୂର୍ବରୁ ଆପଣ ମଧ୍ୟ ନିଆଳି ଆସିଛନ୍ତି, ଆପଣ ବାରମ୍ବାର ନିଆଳି ଗ୍ରସ୍ତ କରୁଛନ୍ତି, ବିଜୁ ଯିଏ ରହିଛନ୍ତି ଆପଣଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ନା ଏଠି ଦଳୀୟ ଭୋଟ୍ ବ୍ୟାଙ୍କ ବୃଦ୍ଧି କରିବା ପାଇଁ କ'ଣ ମେସେଜ୍ ଦେଉଛନ୍ତି? ଇଏ ନିଶ୍ଚିତ ରୂପେ ଦଳୀୟ କାର୍ଯ୍ୟକର୍ତ୍ତା ଉତ୍ସାହିତ ହୋଇକି ଲଢ଼େଇ କରୁଛନ୍ତି, ତାଙ୍କୁ ତ ମୋର ନୈତିକ ଦାୟିତ୍ୱ ତାଙ୍କୁ ସମର୍ଥନ କରିବା, ତାଙ୍କ ପଛରେ ଠିଆ ହେବା। ବର୍ତ୍ତମାନ ନିଆଳିବାସୀଙ୍କ ପଛରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ଠିଆ ହୋଇଛି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ କିଏ ଆଖି ଟେକି ଅନେଇବାର ଶକ୍ତି ନାହିଁ। ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ନିଆଳିବାସୀ ଜନସମର୍ଥନ ଚଳିତ ନିର୍ବାଚନରେ ନିଶ୍ଚିତ ରୂପେ ଦେବେ। ଅନେକ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଜିତିବେ। ଏ ଯେଉଁ ଜୋନ୍ରେ ଆମର ଯେଉଁ ମଧୁସ୍ମିତା ମଲ୍ଲିକ ରୋଜି ଠିଆ ହୋଇଛି, ଏଠି ଇଏ ତ ଗୋଟେ ଲଢ଼ୁଆ ମହିଳା ନେତ୍ରୀ, ଇଏ ଲୋକଙ୍କ ସ୍ୱାର୍ଥ ପାଇଁ ନିଜେ ନିଆଁକୁ ଡେଇଁ ପଡ଼ିବାର ଶକ୍ତି ରଖିଛି, ଅମାପ ଶକ୍ତିର ଅଧିକାରିଣୀ। ତ ନିଶ୍ଚିତ ରୂପେ ଏଠି ଯେଉଁ ନେତୃବୃନ୍ଦ ଅଛନ୍ତି ମୋ ପାଖରେ, ଏଠି ଛବି ମଲ୍ଲିକ ଅଛନ୍ତି, ଏଠି ଆମର ରାଜେନ୍ଦ୍ର ପଣ୍ଡା, ବାପି ପଣ୍ଡା ଇଏ ବି ଅଛନ୍ତି, ଏମାନେ ତ ଇଏ ଆମର କର୍ମକର୍ତ୍ତାମାନଙ୍କୁ ବ୍ୟାପକ ମାତ୍ରାରେ କାର୍ଯ୍ୟକର୍ତ୍ତାମାନଙ୍କ ପଛରେ ଠିଆ ହୋଇଛନ୍ତି। ସବୁ ଦୃଷ୍ଟିରୁ ଆମେ ସକ୍ଷମତା ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଅଛି, ଆମେ ନିଶ୍ଚିତ ରୂପେ ଜନ ଆଶୀର୍ବାଦ ପାଇବୁ। ଗତକାଲି ବିଜେପି ସମର୍ଥିତ ଯିଏ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଡିମିରି ଗ୍ରାମ ପଞ୍ଚାୟତର, ତାଙ୍କୁ ଶାସକ ଦଳର ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି ଏବଂ ସେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ହେଉଛନ୍ତି, ଏ ଯେଉଁ ବିଜେଡ଼ି ରକ୍ତମୁଖା ସାଜିଛି, କ'ଣ କହିବେ ସେ ବିଷୟରେ?
ସିଏ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପରାଜୟର ଆଶଙ୍କା କରି ହିଂସାର ଆଶ୍ରା ନେଇଛନ୍ତି। ଇଏ ଯେଉଁ ରକ୍ତମୁଖା ସାଜିଛନ୍ତି ତାଙ୍କୁ ନିଆଳିବାସୀ ଏଥର ଜବରଦସ୍ତ ଜବାବ ଦେବେ। ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଦେଖୁଥିଲେ। ଆମ ସହିତ ଥିଲେ ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ସମୀର ମହାନ୍ତି ବାରମ୍ବାର ନିଆଳିକୁ ଗ୍ରସ୍ତ କରୁଛନ୍ତି, ଯିଏ ଦଳୀୟ କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ କର୍ମୀ ଅଛନ୍ତି ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଦଳୀୟ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ସପକ୍ଷରେ ଭୋଟ୍ ବ୍ୟାଙ୍କ ମଧ୍ୟ ପ୍ରସ୍ତୁତ କରିବା ପାଇଁ ପ୍ରାର୍ଥୀଙ୍କୁ ଭୋଟ୍ ଭିକ୍ଷା କରୁଛନ୍ତି। ଅତି ନମ୍ରତାର ଆଜିର ଏହି ବିପୁଳ ରୋଡ୍ ଶୋ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ଶୀର୍ଷ ନେତୃତ୍ୱରେ ପହଞ୍ଚାଇବ। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।